ନମସ୍କାର। ପୁଣି ଥରେ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନର ପରିସ୍ଥିତିରେ ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସଚେତନ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନଡ଼ିଆ ପତ୍ରରେ ଆମେ ଆସନ ତିଆରି କରିପାରିବା। ଧାଡ଼ିରେ ରଖାହେଲା ପତ୍ର, ଧାଡ଼ିରେ ରଖାହେଲା, ତାପରେ ଗୋଟିଏ ପତ୍ର ଆଣିକି ଏହାର ତଳକୁ ଏବଂ ଏହାର ଉପରକୁ ଏପରି କରି ସବୁ ତକ ପତ୍ରର ଉପର ତଳକୁ ଆମେ ରଖିବା। ତାପରେ ଆଉ ଗୋଟେ ପତ୍ର ନେଇକି ଆମେ ଏଟା ତଳ ଯଦି ହେଲା ଏଟା ଏବେ ଉପର ହବ, ଉପର ତଳ ଉପର ତଳ କରିକି ଆମେ ରଖିପାରିବା। କରି ରଖିଲେ ଆସନଟି ମଜବୁତ ରହିବ। ତାପରେ ଆମେ ଏ ପତ୍ର ଗୁଡ଼ିକୁ ଏକାଠି କରି ସଜେଇବା। ତାପରେ ଆମେ ଏପରି କରି